ଆଜିକାଲି ବହୁତ ଲୋକ ଡୋପାମାଇନ୍ ଡିଟକ୍ସ ବିଷୟରେ ସର୍ଚ୍ଚ କରୁଛନ୍ତି। କ'ଣ ଆପଣ ଭାବୁଛନ୍ତି ଡୋପାମାଇନ୍ ଡିଟକ୍ସ କଲେ 24 ଘଣ୍ଟା ଭିତରେ ବ୍ରେନ୍ ପୁଣି ରିସେଟ୍ ହୋଇଯିବ? ସତ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯାଇପାରନ୍ତି। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଡୋପାମାଇନ୍ କୌଣସି ଖରାପ କେମିକାଲ ନୁହେଁ। ଏହା ହିଁ ଆମକୁ ଏକ୍ସରସାଇଜ କରିବାକୁ, ପାଠ ପଢ଼ିବାକୁ ଆଉ ଗୋଲ୍ ପଛରେ ଦୌଡ଼ିବା ପାଇଁ ମୋଟିଭେଟ୍ କରିଥାଏ। ତେଣୁ ସମସ୍ୟା ଡୋପାମାଇନ୍ ନୁହେଁ, ସମସ୍ୟା ହେଉଛି ଅତ୍ୟଧିକ ଡୋପାମାଇନ୍ ଷ୍ଟିମୁଲେସନ୍। ଆମେ ଯଦି ସବୁବେଳେ ରିଲ୍ସ ସ୍କ୍ରୋଲ୍ କରିବା, ଗେମିଂରେ ମାତି ରହିବା, ଜଙ୍କ ଫୁଡ଼ର ଆଡ଼ିକ୍ସନ୍ ହେବା ଆଉ ଇନଷ୍ଟାଣ୍ଟ ପ୍ଲେଜର ପଛରେ ଦୌଡ଼ୁଥାଉ, ସେତେବେଳେ ବ୍ରେନ୍ ଧୀରେ ଧୀରେ ସାଧାରଣ ଜିନିଷରୁ ଆନନ୍ଦ ପାଇବା କମେଇ ଦେଇଥାଏ। ରିଆଲିଟି ହେଉଛି, ଡୋପାମାଇନ୍ ଡିଟକ୍ସ ମାନେ ଡୋପାମାଇନ୍କୁ ବନ୍ଦ କରିଦେବା ନୁହେଁ। ସେଇଟା ସମ୍ଭବ ମଧ୍ୟ ନୁହେଁ। କିନ୍ତୁ ମୋବାଇଲ, ଟିଭିର ଟାଇମିଂକୁ କମ୍ କରିବା, ଯେତେ ଆମେ ସ୍କ୍ରିନ୍ ଟାଇମ୍କୁ କମ୍ ରଖିବା, ସୋସିଆଲ ମିଡ଼ିଆରୁ ବ୍ରେକ୍ ନେବା, ନେଚର ସହିତ ଅଧିକରୁ ଅଧିକ ସମୟ କାଟିବା, ଏକୁଟିଆ ୱାକିଂରେ ଯିବା, କିଛି ନୂଆ ନୂଆ ବହି ପଢ଼ିବା ଆଉ ଯେତେ ପାରିବା ଚେଷ୍ଟା କରିବା ଆମେ କେତେ ଗ୍ରାଉଣ୍ଡିଂ ହେଇପାରୁଛୁ, ଏସବୁ ବ୍ରେନ୍ର ରିୱାର୍ଡ଼ ସିଷ୍ଟମକୁ ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। ଯେମିତି ଓଡ଼ିଶାର ଘରେ ଘରେ ଲୋକମାନେ ପଖାଳ ଖାଇବାକୁ ଭଲ ପାଆନ୍ତି। ଆପଣ ଯେତେବେଳେ 15-20 ଦିନ ବାହାରେ ବୁଲିବାଲିକି ଘରକୁ ଫେରୁଛନ୍ତି ଆଉ ଘରକୁ ଆସିକି ପଖାଳ ଆଉ ଆଳୁ ଚଟଣି ଟିକେ ଖାଇ ଦେଉଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି। ବ୍ରେନ୍ର ଏହି ରିୱାର୍ଡ଼ ସିଷ୍ଟମ ମଧ୍ୟ ଠିକ୍ ସେହିପରି କାମ କରିଥାଏ। ତେବେ ଡୋପାମିନ୍ ଡିଟକ୍ସ କୌଣସି ମ୍ୟାଜିକ୍ ନୁହେଁ, କିନ୍ତୁ ଆମ ବ୍ରେନ୍କୁ ପୁଣି ଥରେ ସାଧାରଣ ଜିନିଷରେ ଖୁସି ଖୋଜିବାକୁ ଶିଖେଇ ଦେଇପାରେ।